ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ମସଲା ଏଗ୍ ଫ୍ରାଏ। ଚାଲନ୍ତୁ ସେ ଜାଣିନେବା ମସଲା ଏଗ୍ ଫ୍ରାଏ କେମିତି କରିବା। ଏଥିରେ କୌଣସି ବେଶୀ ଜିନିଷ ଆବଶ୍ୟକ ନାହିଁ, ସିମ୍ପୁଲରେ ଅତି ସହଜରେ ବନେଇ ପାରିବେ ମସଲା ଏଗ୍ ଫ୍ରାଏ। ବହୁତ ଟେଷ୍ଟି ଲାଗିବ, ବହୁତ ସ୍ୱାଦିଷ୍ଟ ଲାଗିବ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ ଲାଇକ୍ କରିବେ, ତା ସାଙ୍ଗକୁ ସେୟାର କରିବା, କମେଣ୍ଟ କରିବେ, ସବସ୍କ୍ରାଇବ୍ କରି ପାଖର ଘଣ୍ଟି ଚିହ୍ନକୁ ଦବାଇ ଦେବେ। ଚାଲନ୍ତୁ ପ୍ରସ୍ତୁତି କରିବା ମସଲା ଏଗ୍ ଫ୍ରାଏ। ଦେଖନ୍ତୁ ମୁଁ ତିନୋଟି ଅଣ୍ଡା ନେଇଛି, ସେଥିପାଇଁ ମୁଁ ଗୋଟେ ପାତ୍ରରେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଆଉ ଗୋଟେ ଚାମଚ ବେସନ ନେବି। ଦେଖିପାରୁଥିବେ ଏକ ଏବେ ଏଥିରେ ହଳଦୀ ଆଉ ଦେଖନ୍ତୁ ହଳଦୀ ଆଉ ଲଙ୍କା ପାଉଡ଼ର ଦେବା। ଲଙ୍କା ପାଉଡ଼ର ଆପଣଙ୍କ ସ୍ୱାଦ ଅନୁସାରେ ଦେଇପାରିବେ। ଆଉ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଏଥିରେ ଅଳ୍ପ ପାଣି ଦେଇକି ଆକୁ ଗୋଳେଇବା, ଯେମିତି ଆମର ବେଟର ମୋଟା ହେବନି କି ବେଶୀ ପତଳା ହେବନି। ଭଲ ଭାବରେ ଆକୁ ଗୋଳେଇବାକୁ ହେବ, ଭଲ ଭାବରେ ମାନେ ଫେଣ୍ଟିକି ଭଲ ଭାବରେ ଗୋଳେଇବାକୁ ହେବ, ଯେମିତି ଭଲସେ ଆମର ଏଗ୍ ମସଲା ଫ୍ରାଏ ହେବ। ଦେଖନ୍ତୁ ଭଲ ଭାବରେ ମୁଁ ଗୋଳେଇ ଦେଇଛି। ପକୋଡ଼ା ଯେମିତି ଛାଣନ୍ତି ସେମିତିକା ବେଟର ଜମା ବି କରିବେନି, ତାଠୁ ଆହୁରି ଟିକିଏ ପତଳା ରଖିବେ। ଆଉ ଦେଖନ୍ତୁ ମୁଁ ପ୍ୟାନ୍ରେ ତେଲ ଦେଇଦେଇଛି, ଆପଣ ପାଖରେ ଯଦି ନନ୍ଷ୍ଟିକ୍ ଥାଏ ତାହେଲେ ସେଥିରେ କରିପାରିବି। ମୁଁ କଢ଼େଇରେ କରୁଛି, ଦେଖନ୍ତୁ ମୁଁ କଢ଼େଇରେ ତେଲ ଦେଇଦେଇଛି। ଆଉ ତେଲକୁ ଭଲ ଭାବରେ ଗରମ କରିବାକୁ ହେବ କଢ଼େଇକି ବି। ଦେଖନ୍ତୁ ତେଲ ଭଲ ଭାବରେ ଗରମ ହୋଇଗଲା ପରେ ଆମେ ରଖିଥିବା ଅଣ୍ଡାକୁ ଦେଖନ୍ତୁ, ମୁଁ ତିନୋଟି ସିଝା ଅଣ୍ଡା ନେଇଛି ଆପଣ କହିଥିଲି, ଆପଣ ତାକୁ ମଝିରୁ ଦୁଇ ଫାଳ କରିକି କାଟିବେ ଏମିତିକା। ଦେଖନ୍ତୁ ଏମିତିକା ଅଣ୍ଡାକୁ କାଟିବେ ଆଉ ତାକୁ ଧୀରେ ଧୀରେ ବେଟରରେ ପକାଇକି ଛାଣିବେ। ଏଥିରେ ଆପଣଙ୍କୁ ବେଶୀ ମସଲା ଦରକାର ନାହିଁ କି ବେଶୀ କଷ୍ଟ ନାହିଁ, ଅତି ସହଜରେ ଏଭଳି ଅଣ୍ଡାକୁ ମସଲା ଫ୍ରାଏ କରିକି ଅଣ୍ଡା ଖାଇପାରିବେ। ଦେଖନ୍ତୁ ଆପଣ ବୁଡ଼େଇକି ନେଇପାରିବେ ଭଲସେ। ଦେଖନ୍ତୁ ତେଲ ଭଲସେ ଗରମ ହୋଇଯାଇଛି, ଏବେ ଆକୁ ଆମେ ନେଇକି କଢ଼େଇରେ ପକାଇଦେବା। ଦେଖନ୍ତୁ ଆସ୍ତେ ଆସ୍ତେ ସବୁ ଅଣ୍ଡାକୁ ଏଭଳି ପକାଇଦେବା। ଦେଖନ୍ତୁ ମୁଁ ସବୁ ଅଣ୍ଡାକୁ ପକାଇ ଦେଇଛି, ଏବେ ଆକୁ ଆସ୍ତେ ଆସ୍ତେ ଓଲଟେଇବା। ଦେଖନ୍ତୁ ଗୋଟେ ସାଇଡ୍ ହୋଇଯାଇଥିଲା, ମୁଁ ଓଲଟେଇ ଦେଇଛି, ଆଉ ଗୋଟେ ସାଇଡ୍ କିଛି ସମୟ ଛାଡ଼ିବା, ତାପରେ ଆକୁ କାଢ଼ିଦେବା। ଦେଖନ୍ତୁ ଅଣ୍ଡା ଏବେ ହୋଇଯାଇଛି, ମୁଁ ଏବେ ପାତ୍ରକୁ କାଢ଼ି ଦେଉଛି। ଦେଖନ୍ତୁ ଆମର ମସଲା ଏଗ୍ ଫ୍ରାଏ ହୋଇଯାଇଛି। ଆଶା କରୁଛି ଆଜିର ଛୋଟ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ଅତି ସହଜ ଅତି ସିମ୍ପୁଲ, ଆପଣମାନେ ନିହାତି ଘରେ ବନେଇ ଖାଇପାରିବେ। ବହୁତ ସ୍ୱାଦିଷ୍ଟ ଲାଗିବ, ବହୁତ ଟେଷ୍ଟି ଲାଗିବ। ଆଉ ଯଦି ଭଲ ଲାଗେ ଏ ରେସିପିଟି ଆପଣମାନେ ନିହାତି ଭାବେ ଲାଇକ୍ କରିବେ, ଆଉ ତା ସାଙ୍ଗକୁ ସେୟାର କରିବେ, କମେଣ୍ଟ କରିବେ, ଆଉ ସବସ୍କ୍ରାଇବ୍ କରି ପାଖରେ ଘଣ୍ଟି ଚିହ୍ନକୁ ଦବାଇ ଦେବେ। ଆପଣମାନେ ଆପଣଙ୍କର ମୂଲ୍ୟବାନ ସମୟରେ ରେସିପିଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।